ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଡ଼କୁଳ ପଞ୍ଚାୟତରେ ଗ୍ୟାସ୍ ଲିକ୍ ହେବାରୁ ଘରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ପରିବାର ବର୍ଗ। ସୂଚନା ଅନୁଯାୟୀ ବଡ଼କୁଳ ପଞ୍ଚାୟତ ଅନ୍ତର୍ଗତ ବଡ଼କୁଳ ମହାନ୍ତି ସାହିର ଲୋକନାଥଙ୍କ ଘରେ ଆଜି ସକାଳ ସମୟରେ ରୋଷେଇ ପାଇଁ ଗ୍ୟାସ୍ ଲଗାଇବା ବେଳକୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା ଓ ଦେଖୁ ଦେଖୁ ନିଆଁ ଟାଙ୍କିକୁ ବ୍ୟାପି ବିସ୍ଫୋରଣ ହୋଇ ଘର ସାରା ନିଆଁ ବ୍ୟାପି ଯାଇଥିଲା। ତେବେ ନିଆଁ ଲାଗିବା କ୍ଷଣି ରୋଷେଇ କରୁଥିବା ସଦସ୍ୟ ଭୟରେ ଘରୁ ବାହାରି ଆସିଥିଲେ। ଅନ୍ୟ ସଦସ୍ୟମାନେ ବାହାରି ଥିଲେ ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ, କିନ୍ତୁ ଏଥିରେ ଘରର ସବୁ କିଛି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସକାଳୁ ଗ୍ୟାସ ରୋଷେଇ କରିବା ପାଇଁ ଯାଉଥିଲୁ, ସେ ଟାଙ୍କି ଚୁଲା ଲଗ ଲଗ ଟାଙ୍କିକି ଧରିଦେଲା, ଧରିକି ସାଙ୍ଗେ ସାଙ୍ଗେ ଉପରକୁ ନିଆଁ ଉଠେଇଦେଲା, ଘର ଦ୍ୱାରା ସବୁ ଜାଳି ଦେଇଛି। ସବୁ କ୍ଷତି ହେଇଛି, ଚାଉଳ ଧାନ ଯାହା ଥିଲା ସେ ଘରେ ସବୁ ଲୁଗା ପଟା କିଣି ଯାହା ଥିଲା ସବୁ କିଛି ନାହିଁ। ଗାଁ ବେଲା ଆସିଥିଲେ ଆଉ ଦମକଳ ଆସିଥିଲା, ଆସିଲା କଣ ନିବେନ ବି କରିଛନ୍ତି, ଅଭିଯୋଗ କଣ କରିବୁ, କେମିତି ପିଲାମାନଙ୍କୁ କେମିତି ଧରିକି ଚଳିବୁ, କେମିତି ଖାଇବାକୁ ତାଙ୍କୁ ଗଣ୍ଡେ ଦବୁ, କିଛି ତ ନାହିଁ, ଘର ଦ୍ୱାର କିଛି ଇଏ ଜଳିଗଲା, କେମିତି ରହିବୁ, ଆମକୁ ସାହାଯ୍ୟ କେମିତି କରନ୍ତୁ। ଘରେ ନିଆଁ ଲାଗିବା ଦେଖି ଦମକଳ ବାହିନୀକୁ ସୂଚିତ କରାଇଥିବା ବେଳେ ପାଖ ପଡ଼ିଶା ଧାଇଁ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଗରା ବାଲ୍ଟି ମାଠିଆ ଯିଏ ଯାହା ପାଇଲା ସେଥିରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ୟାସ୍ରୁ ନିଆଁ ଲାଗିଥିବାରୁ ଘର ହୁତୁ ହୁତୁ ହୋଇ ଜଳିଯାଇଥିଲା। ଇତିମଧ୍ୟରେ ବାଲୁଗାଁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, ହେଲେ ନିଆଁ ଲିଭାଇବାକୁ ଯାଇ କିଛି ଲୋକେ ଆହତ ହୋଇଛନ୍ତି, ସେମାନଙ୍କୁ ବାଲୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନିଆଁ ଲାଗିବାକୁ ନେଇ ପରିବାର ଅଭିଯୋଗ କରିଛନ୍ତି ଚଳିତ ଟାଙ୍କି ସାମାନ୍ୟ ଚେପା ଥିଲା, ଏନେଇ ଟାଙ୍କି ପ୍ରଦାନକାରୀ ବ୍ୟକ୍ତିଙ୍କୁ କହିବାରୁ ସେ କହିଲେ କୌଣସି ଅସୁବିଧା ନାହିଁ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।